ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୁମାର ପୂର୍ଣ୍ଣିମାର ପୂର୍ବ ଦିନ ପାଳନ କଇଁ ଫୁଲକୋଠି। ଏହି ଫୁଲକୋଠି ମାଧ୍ୟମରେ କୁମାରୀମାନେ ଆରାଧନା କରନ୍ତି ଚନ୍ଦ୍ରଙ୍କୁ। ଗ୍ରାମର ଯୁବକମାନେ ପାଳଭୂତ ହୋଇ କୁମାରୀମାନଙ୍କୁ ଭୟଭୀତ କରୁଥିବା ଏଭଳି ଏକ ନିଆରା ପର୍ବ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ସଦାନନ୍ଦ ଗ୍ରାମରେ। କୁମାର ପୂର୍ଣ୍ଣିମା ପୂର୍ବ ସନ୍ଧ୍ୟାକୁ ନେଇ ଚଳଚଞ୍ଚଳ ହୋଇ ଉଠେ ସଦାନନ୍ଦପୁର ଗ୍ରାମ। ଗ୍ରାମର କୁମାରୀମାନେ ଏକ ନିଆରା ଢଙ୍ଗରେ ପାଳନ କରନ୍ତି କୁମାର ଉତ୍ସବ। ଏଠାରେ କଇଁ କୋଠି ଦ୍ୱାରା କୁମାରୀମାନେ ଚନ୍ଦ୍ରଙ୍କୁ ଉପାସନା କରିଥାନ୍ତି। ଏହି ଉତ୍ସବ ପୂର୍ଣ୍ଣିମାର ଠିକ୍ 7 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ପୂର୍ବ 6 ଦିନ ଛୋଟ ଛୋଟ କଇଁ କୋଠି କରି ରାଧାକୃଷ୍ଣଙ୍କର ଗୀତ ଗାଇ ଓଷା ରଖିଥାନ୍ତି। ଠିକ୍ ପୂର୍ବଦିନ ଏହା ସମାପ୍ତ ହୁଏ। ଯୁବକମାନେ କଇଁ ଫୁଲ ସଂଗ୍ରହ କରି ଆଣନ୍ତି। ସନ୍ଧ୍ୟା ପୂର୍ବରୁ ଆରମ୍ଭ ହୁଏ କୋଠି ପ୍ରସ୍ତୁତି। କଇଁ ଫୁଲର ପାଖୁଡ଼ାରେ ନାଗଫାସ ବନ୍ଧନ ମତଙ୍କୁ ଜର ବିଭିନ୍ନ ଦେବାଦେବୀ ଏମିତି ବିଭିନ୍ନ ପ୍ରକାର କୋଠି ତିଆରି କରନ୍ତି। ଯେମିତି ଜହ୍ନ ସ୍ୱଚ୍ଛ ଓ ନିର୍ମଳ ସେହିଭଳି କୁମାରୀମାନେ ଚାହାନ୍ତି ତାଙ୍କର ସ୍ୱାମୀ ଜହ୍ନ ପରି ସୁନ୍ଦର ହୋଇଥାଉ। ସେଥିପାଇଁ ଚନ୍ଦ୍ରଙ୍କର ପ୍ରିୟ କଇଁ ଫୁଲକୁ କୋଠି ମାଧ୍ୟମରେ ଚନ୍ଦ୍ରଙ୍କୁ ପୂଜା କରନ୍ତି। ଗ୍ରାମର ଯୁବକମାନେ ତାଙ୍କ ପୂଜାରେ ବାଧକ ସୃଷ୍ଟି କରିବା ପାଇଁ ପାଳଭୂତ ସାଜିଥାନ୍ତି। ଏହି ପରମ୍ପରା ଦୀର୍ଘ 149 ବର୍ଷ ଧରି ପାଳନ କରିଆସୁଛନ୍ତି ସଦାନନ୍ଦପୁର ଗ୍ରାମର କୁମାରୀମାନେ। ଏହି ନିଆରା ଉତ୍ସବକୁ ଦେଖିବା ପାଇଁ ଆଖପାଖ ଗ୍ରାମରେ ହଜାର ହଜାର ଲୋକେ ଆସିବା ସହ ମନଭରି ଉପଭୋଗ କରିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ପଟାମୁଣ୍ଡାଇ ଥାନା ଅନ୍ତର୍ଗତ ତେଲେଙ୍ଗା ବସନ୍ତ ଗ୍ରାମର ନାରାୟଣ ମହାନ୍ତିଙ୍କ ସ୍ତ୍ରୀ ପ୍ରମିଳା ମହାନ୍ତି ପାରିବାରିକ କଳହ କାରଣରୁ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ପଟାମୁଣ୍ଡାଇ ପରେ କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ କୁମାର ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ଏଠାରେ କୁମାରୀମାନେ ବିଭିନ୍ନ ଢଙ୍ଗରେ ଉତ୍ସବକୁ ପାଳନ କରିଥାନ୍ତି। କେବଳ ଭଲ ବର ପାଇବା ପାଇଁ ନୁହେଁ, ବରଂ ପରିବାରର ସମସ୍ତ ସଦସ୍ୟମାନଙ୍କ ଶୁଭକାମନା କରି ଏହି ଓଷା କେଉଁ ଗ୍ରାମରେ 5 ଦିନ ତ କେଉଁଠି 8 ଦିନ ପାଳନ କରାଯାଏ। ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ଖାଡ଼ିରେ ନିର୍ମିତ ଛତରକୁ ଚଉରାରେ ପୂଜା କରାଯାଇଥାଏ। ଶେଷ ଦିନ ସନ୍ଧ୍ୟାରେ ଝିଅମାନେ ସଜବାଜ ହୋଇ ଚଉରାକୁ କଇଁ ଫୁଲରେ ସଜାଇବା ସହ ଚାନ୍ଦକୁ ବନ୍ଦାପନା କରି ଖାଡ଼ିରେ ନିର୍ମିତ ଛତରକୁ ପାଣିରେ ପକାଇଥାନ୍ତି ଓ ଚଉରା ମୂଳେ ଫୁଲ ବଉଳ ବେଣି ଗୀତ ଗାଇଥାନ୍ତି। ଏହି 8 ଦିନରେ ଝିଅମାନେ କଟା ବଟା ଆଇଁଷ ଖାଇନଥାନ୍ତି। ଶେଷ ଦିନରେ ସକାଳୁ ଫୁଲ ତୋଳି ଚଉରାକୁ ସୁନ୍ଦର ଭାବରେ ସଜାଇଥାନ୍ତି। ଗାଧୋଇ ପାଧୋଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଦିନଯାକ ଉପବାସ କରିଥାନ୍ତି। ସନ୍ଧ୍ୟାରେ ଚାନ୍ଦ ଆସିଲେ ବନ୍ଦାପଣା କରି ଭୋଗ ପାଇଥାନ୍ତି। ଏହି କୁଆଁର ପୁନେଇ ଓଷାରେ ନିଆରା ଭାବରେ ଆନନ୍ଦପୁର ବ୍ଲକ ବାଖେଡ଼ି ଗ୍ରାମର ଝିଅମାନେ ପାଳନ କରିଛନ୍ତି। ଗାଁର ବିଭିନ୍ନ ସାହିମାନଙ୍କରେ ଚଉରାକୁ ପ୍ରତିଯୋଗିତା ଭାବରେ ସଜାଇ ପୂଜା କରିବା ସହ ରାତିସାରା ଉଜାଗର ରହି ଫୁଲ ବଉଣବେଣୀ ଗୀତ ବୋଲିଛନ୍ତି। ଆଉ ଆମ ପୂଜା ସେମିତି ପରଫେକ୍ଟ ହେବ ଆଉ ଆଉ ଅଲଗା ଗାଁର ଲୋକମାନେ ଯେମିତି ଇମ୍ପ୍ରେସ୍ ହେବେ ଏଇ ପୂଜାକୁ ଦେଖିଲେ, ମାନେ ତାଙ୍କୁ ଦେଖିବେ କି ଭାବିବେ କି ଆମ ଗାଁଟା କେତେ ଡେଭଲପ୍, ତ ସେଥିପାଇଁ ଏଇ ପୂଜାଟା ଚାଲିଛି। ଆଉ କୁମାର ପୂର୍ଣ୍ଣିମା ନିଶ୍ଚିତ ଭାବରେ ଏଇ ପରମ୍ପରାଟା ଅଲରେଡ଼ି କଟିଯାଇଛି, ବଟ୍ ଏଇ ପରମ୍ପରାକୁ ଆମେ କଟିବାକୁ ଦେବାକୁ ଚାହୁଁନୁ, ସେଥିପାଇଁ ଏଇଟା କଣ୍ଟିନ୍ୟୁ କରିଛୁ। ବହୁତ ଭଲ ହୁଏ ଆମ ଗାଁରେ, ଗୋଟେ ଫେମସ୍ ଏଇଟାକୁ, ଆଉ ବହୁତ ମାନେ ସବୁଆଡ଼ୁ ଗାଁ ଲୋକ ଆସିକି ଆମ କୁମାର ପୂର୍ଣ୍ଣିମାରେ ସବୁ ଦେଖନ୍ତି। ସକାଳୁ ଉଠିକି ଆମେ ଫୁଲ ସବୁ କଥା ଆଣିକି ସଜାଡ଼ିକି ସବୁ ରଖୁ, ସନ୍ଧ୍ୟା ଟାଇମ୍ରେ ଉପାସ ରହୁ, ସନ୍ଧ୍ୟା ଟାଇମ୍ରେ ଆସିକି ଚାନ୍ଦ ବନ୍ଦାଉ। 9 ଦିନ ପର୍ଯ୍ୟନ୍ତ ଆମେ ବହୁତ ଖୁସିରେ ପାଳନ କରୁ, ସବୁଦିନ ଚାନ୍ଦ ବନ୍ଦାଉ, ସବୁଦିନ ରାତି ଅଧରେ ଖେଳୁ ବୁଲୁ ନାଚୁ ଆଉ ମସ୍ତି କରୁ, ସବୁ କିଛି କରୁ, ବହୁତ ଖୁସି ଲାଗେ। ସମସ୍ତେ ଆମର ଯିଏ ଯେଉଁଠି ଥିବିଲେ ବି ସମସ୍ତେ ଆସିକି ସମସ୍ତେ ସାଙ୍ଗ ହେଇକି ସବୁ ଏସବୁ କୁମାର ପୂର୍ଣ୍ଣିମା ପାଳନ କରୁ। ଗାଁ ସାରା ଲୋକ ବହୁତ ଖୁସିରେ ଅଛନ୍ତି, ଆମେ ବି ବହୁତ ଖୁସିରେ ଅଛୁ। କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ପଶୁପକ୍ଷୀ ମୃତ୍ୟୁବରଣ କରୁଛନ୍ତି, ଏଭଳି ଘଟଣା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ତଳାପଣି ଗ୍ରାମ ପଞ୍ଚାୟତ ବାଲିପାଟଣା ଗ୍ରାମରେ ଦେଖିବାକୁ ମିଳୁଛି। କିଛି କାଉ ଏବଂ କୁକୁର ମରିପଡ଼ିଥିବା ଆଜି ସକାଳୁ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। କୌଣସି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଏହି କୁକୁର ଏବଂ କାଉମାନେ ମୃତ୍ୟୁବରଣ କରୁଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେବେ ପ୍ରଶାସନ ଏଯାବତ ଗ୍ରାମରେ ପହଞ୍ଚି ନାହିଁ। ଏହି ପଶୁପକ୍ଷୀମାନଙ୍କ ମଡ଼କୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିବା ବେଳେ ତୁରନ୍ତ ପ୍ରଶାସନ ତରଫରୁ ଏହି କୁକୁର ଏବଂ କାଉ ମଡ଼କର କାରଣ ଅନୁସନ୍ଧାନ କରି ଏହାର ନିରାକରଣର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ପାଇକ କୁଫାଲ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ସେମାନଙ୍କ ଦାବି, ଦୀର୍ଘ 27 ବର୍ଷ ହେଲା ଗ୍ରାମରେ ପକ୍କା ରାସ୍ତା, ପିଲାଙ୍କୁ ଉତ୍ତମ ଶିକ୍ଷା, ଉତ୍ତମ ଚିକିତ୍ସା, ସ୍ଥାୟୀ ନିଯୁକ୍ତି, ପ୍ରଦୂଷଣ ମୁକ୍ତ ଇତ୍ୟାଦି ଦାବି ରହିଛି। ଏ ସମସ୍ତ ସମସ୍ୟା ଉପରେ 6 ମାସ ତଳେ ସୁପ୍ରିମକୋର୍ଟଠାରୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିଜର ସମସ୍ୟା ଜଣାଇଥିଲେ ସୁଦ୍ଧା କେହି ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ତେବେ ଦାବି ପୂରଣ ନହେଲେ ଅନଶନରେ ବସିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ହେଇଗଲାଣି, କୌଣସି ଆମର ସୁବିଧା ସୁଯୋଗ କାର୍ଯ୍ୟକୁ ସେ ନେଉନାହାନ୍ତି। ଏତେ ଆମର ଦାବିପତ୍ର କଲେ ବି ଆମର କୌଣସି ଗ୍ରହଣ ଶୁଣୁନାହାନ୍ତି। ତେଣୁକରି ଆମେ ଏହି ଆମର ଅନୁସନ୍ଧାନ ବସିବା କାରଣ ହେଉଛି ଆମର ଜମିରେ ଯେଉଁ ବକ୍ସାଇଟ୍ ମାଟି ଆଣି ବିଲ ଜମି ସବୁ ପୋତି ହେବା ହେତୁ
ଆମ ଗରିବ ମୂଲିଆ ଖାଇବା ପାଇବା ପାଇଁ ଆମକୁ କୌଣସି କୌଣସି ସୁବିଧା ମିଳୁନାହିଁ। ଆଜି ହେଉଛି ଆମର ରିଲେସନ ବସିବା କାରଣ ମୁଁ ହେଉଛି ସିଂହଚନା ପାଇକୁ ପାଖାଲ ଗାଁ ଥାନା ହେଉଛି ଅନ୍ଧ୍ରାଚଞ୍ଚ ପଞ୍ଚାୟତ ହେଉଛି ମାଇକଞ୍ଚ କାଶ୍ମୀର ବ୍ଲକ। ଆମର କମ୍ପାନୀ ଆସିକିନା 27-28 ବର୍ଷ ହୋଇଗଲା। ଆମର ଗରିବ ଖଟିକିଆ ଲୋକ ପିଲା ଛୁଆ କିଛି ଆମର ଶିକ୍ଷା ଉପରେ ନାହିଁ କି କିଛି ଆମର ଜମି ବାଡ଼ ରାସ୍ତାଘାଟ କୁ କୌଣସି ସୁବିଧା ଆମେ ସୁଯୋଗ ପାଇପାରୁନାହିଁ। ଆମର ଜୀବନ ବହୁତ ହତକାର ହୋଇଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ମୋରସୁଣ୍ଡି ଠାରେ 36ତମ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ସପ୍ତାହ ବ୍ୟାପୀ ହେବାକୁ ଥିବା ଏହି ପୂଜାରେ ମରାସୁରଙ୍କ ରାଜଦରବାର ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଦୀର୍ଘ 36 ବର୍ଷ ଧରି ମୋରସୁଣ୍ଡି ଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ମୋରସୁଣ୍ଡି ଆଉ ସମେତ ଆଖପାଖର ବିଶେଷ ବ୍ୟକ୍ତି ସହ ସାଧାରଣ ଲୋକ ନିଷ୍ଠାର ସହ ଏହି ପୂଜାରେ ଭାଗ ନେଉଛନ୍ତି। ଦିନକୁ ଦିନ ଗଜଲକ୍ଷ୍ମୀ ପୂଜା ଅଧିକ ଆକର୍ଷଣୀୟ ହେଉଛି। ଦର୍ଶକଙ୍କ ମନୋରଞ୍ଜନ ଲାଗି ସବୁଦିନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ଖୁସି ଲାଗିଲା ଏଠୁ ମୁଁ ନିଜେ ଆସି ପହଞ୍ଚିଲି। ଆସିକରି ମୁଁ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି, ସମସ୍ତଙ୍କୁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। କହୁଛି ଯେ ପ୍ରତିବର୍ଷ ଯାତ୍ରା ଆଗକୁ ଆଗେଇ ନେବେ ଏବଂ ସମସ୍ତେ ଯେମିତି ଏକଜୁଟ ହୋଇ ଯାତ୍ରା କାର୍ଯ୍ୟକ୍ରମ କରୁଛନ୍ତି ଏହା ବଜାୟ ରଖିବେ, ଯଦ୍ୱାରା ଏହି ଅଞ୍ଚଳର ଉନ୍ନତି ହେବ ଏବଂ ଲୋକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବ। ପୁଣି ବଦଳିବ ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇଥିବା ସୂଚନା ମିଳିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।